ଗରମ କିଛି ନା ଯେ ମତ ଟିକେ ପିଇଥିଲେ ବୋହୂ ଟିକେ ହାତ ଉଠେଇଲି ଆଉ କ'ଣ ପାଇଁ ହାତ ଉଠେଇଲି ଆଉ ଉଠେଇବୁ ନା ଆଉ କ'ଣ କରିବ ଆଉ ପୋଡ଼ି ଦେଇକି ହେ ମଦ ପିଇକିନା ଆଉ ଦୁଷ୍ମୃତ ନାୟକ ଘରେ ମୁଁ ମଦ ପିଇକିଛି ଏମିତି ଦଶଟ କାଲି ବି ପିଇଥିଲି ମୋ ସ୍ତ୍ରୀକୁ ନିଜେ ବାଡ଼େଇଛି ମୁଁ ହେ ମଦ ପିଇକିନା ଲୁଗା ଗୋଟେ ବି ପୋଡ଼ି ଯାଇଛି ହେ ମଦ ନିଶାରେ ମଦ କ'ଣ ପାଇଁ ପିଉଛ ମଦ ନ ପିଲେ ତ ସେମାନେ ଆଣୁଛୁ ବିକୁଛନ୍ତି ଆମେ ତ ପିଉଛୁ ଆଉ କ'ଣ ନ ପିଇଲେ ବି ଆମେ ତ ପିଉଛୁ ନା ହଁ ଆମକୁ ନିଅନ୍ତୁ ମୁଁ ବି ମନା କରୁନି ଆମକୁ ନିଅନ୍ତୁ ତମ ସ୍ତ୍ରୀ କାହିଁକି ମାରିଲ ମୁଁ ବାଡ଼େଇବୁ ନା ମଦ ପିଇଥିଲେ ଆଉ କାରଣ କିଛି ନା ଯେ ମଦ ଟିକେ ପିଇଥିଲେ ବୋହୂ ଟିକେ ହାତ ଉଠେଇଲି ଆଉ କ'ଣ ପାଇଁ ହାତ ଉଠେଇଲି ଆଉ ଉଠେଇବୁ ନା ଆଉ କ'ଣ କରିବ ଆଉ ପୋଡ଼ି ଦେଇକି ହେ ମଦ ପିଇକିନା ଆଉ ମୁଁ ପଇସା ଆଣିଥିଲେ ବୋହୂ ଦେଇଥିଲେ ପଇସା ଦେଲେନି ସେଥିପାଇଁ ମଦ ପିଇକିନି ମୁଁ ନାଇଁ କହୁଦିନ ନାହିଁ ଦିନେ କଥା ଯେଉଁଦିନ ମନ ହେଲା ଟିକେ ମଦ ପୁରା ଆକ୍ସେସ୍ ପିଉଛି ଆଉ ନହେଲେ ନାହିଁ ଆଉ ଏଇନେ ବି ସାର୍ ଏଇନେ ଦଶଟା ବି ଏଇନେ ମଦ ପିଇକିନି ଆଉଛି ମଦ ପିଇକିନି ଆସିଲା ପରେ କ'ଣ ହେଲା ଏଇନା ମଦ ପିଇକିନି ଗଲେ ଭାତ ଖାଇଲି ତାପରେ ମୁଁ ଏଇନେ ଏଇଠି ବସି ଆଉ କ'ଣ ଯିବେ ଏଇନା ଆଉ ଟିକେ ହେଲେ ଯାଇକିନା ପୁଣି ମଦ ଟିକେ ପିଇକିନି ଆସିବେ ଆଉ କ'ଣ ନାଇଁ ଆଉ ଆଉ ସ୍ତ୍ରୀକି ବାଡ଼େଇବିନି।